ସ୍ୱସ୍ତି ଶ୍ରୀ ଅଯୋଧ୍ୟା। ଏହି ହେଉଛି ଅଯୋଧ୍ୟା ନଗରୀ, ଶ୍ରୀ ରାମଚନ୍ଦ୍ରଙ୍କ ନଗରୀ। ଇକ୍ଷ୍ୱାକୁ ବଂଶରେ ଜନ୍ମ, ଯାହାର ନାମ ମନୁ ପ୍ରଜାପତି। ଏହି ମନୁ ରାଜା ଅଯୋଧ୍ୟାର ପ୍ରଥମ ରାଜନ ଓ ଏହି ରାଜା ହିଁ ଅଯୋଧ୍ୟା ସ୍ଥାପନ କରିଥିଲେ। ସରଜୁ ନଦୀ ତୀରେ ଏହି ରାଜ୍ୟ ଅବସ୍ଥିତ। ଏହାର ସଡ଼କ ପଥ ଦୀର୍ଘ 12 ଯୋଜନ, ଓସାର 3 ଯୋଜନ। ଚାରିଆଡ଼େ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ତାହାର ତଳଭାଗ ପୃଷ୍ଠ ସବୁଆଡ଼େ ସମାନ ଥାଏ। ସେଠାର ଲୋକମାନେ ଶିଳ୍ପ ବିଦ୍ୟା ଓ ଅସ୍ତ୍ରଶସ୍ତ୍ରର ଭଲ ଗୁଣ ଶିଖିଥାନ୍ତି। ଏଠାରେ ସୁତ ମଗଧର ଜନଜାତିମାନେ ବସବାସ କରିଥାନ୍ତି। ଉଚ୍ଚ ଅଟ୍ଟାଳିକାମାନ ରହିଛି। ଉଦ୍ୟାନ ରସାଳ କାନନ ଜଳରେ ଚାରିଆଡ଼େ ପରିପୂର୍ଣ୍ଣ ହୋଇ ରହିଛି। ନାଟ୍ୟଶାଳା ଗୃହମାନ ସବୁ ରହିଛି। ଶତ୍ରୁବର୍ଗ ଦ୍ୱାରା ସେ ରାଜ୍ୟ ନୁହେଁ ପରାଜିତ, ତେଣୁ ଅଯୋଧ୍ୟା ନାମେ ସେ ବିଖ୍ୟାତ। ଏହି ରାଜ୍ୟରେ ବାଣିଜ୍ୟ ବ୍ୟବସାୟ ଲୋକେ ରହୁଥିଲେ। ପଣ୍ଡିତମାନେ ବହୁତ ବଡ଼ ଜ୍ଞାନୀ ବ୍ୟକ୍ତି ଥିଲେ। ବିନା ମନ୍ତ୍ରରେ ଦାନ ଭୋଜନ କରନ୍ତି ନାହିଁ। ପଣ୍ଡିତମାନେ ଅସ୍ତ୍ରଶସ୍ତ୍ରର ଆବିର୍ଭାବ କରୁଥିଲେ। ସେ ରାଜ୍ୟରେ ବହୁତ ସୁନ୍ଦରୀ ରମଣୀମାନେ ରହୁଥିଲେ। ସବୁ ଗୃହରେ ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା। ମୂର୍ଖ ନାସ୍ତିକମାନେ କେହି ରହୁନଥିଲେ। ସେଠାରେ ଦୁନ୍ଦୁଭି, ବୀଣା, ମୃଦଙ୍ଗ ସର୍ବ ବାଦ୍ୟଯନ୍ତ୍ର ବାଜିବାରୁ ସେ ରାଜ୍ୟ ଶ୍ରେଷ୍ଠତର। ବ୍ରାହ୍ମଣମାନେ ସକଳ ଗୁଣରେ ପରିପୂର୍ଣ୍ଣ ଥିଲେ। କ୍ଷତ୍ରିୟମାନେ ବ୍ରାହ୍ମଣମାନଙ୍କୁ ମାନ୍ୟତା ଦେଉଥିଲେ, ବୈଶ୍ୟମାନେ କ୍ଷତ୍ରିୟମାନଙ୍କୁ ମାନ୍ୟତା ଦେଉଥିଲେ, ଶୂଦ୍ରମାନେ ବୈଶ୍ୟମାନଙ୍କୁ ମାନ୍ୟତା ଦେଉଥିଲେ। ସେ ଦେଶରେ ହିମାଞ୍ଚଳ, ବିନ୍ଧ୍ୟାଞ୍ଚଳ, ମାତଙ୍ଗ, ସକଳ ଅଞ୍ଜନା, ବାମନବଂଶୀ, ମହାପଦ୍ମକୂଳ ସମସ୍ତେ ବସବାସ କରିବାରୁ ଅଯୋଧ୍ୟା ନଗରୀ ବଡ଼ ଆକୃତିର ଦେଖାଯାଉଥିଲା। ଏହାର ଅଯୋଧ୍ୟା ନଗରୀ ବୋଲି ନାମ ଥିଲା। ଏହା ଥିଲା ଅଯୋଧ୍ୟାର ପୁରାତନ କଥା। ଆମ ଚ୍ୟାନେଲ୍ ଏ ୱାନ୍ ବି ଟାଉନ୍। ଏମିତି ନୂଆ ନୂଆ ଟପିକ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।